ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ କହିବେ। ଆଜି ଆମେ ଚୁନା ମାଛ ତରକାରୀ କରିବା। ଇଏ ହେଲା ଦେଶୀ ମାଛ, ଯେଉଁଟା ଆମ ଘର ପାଖ ପୋଖରୀରୁ ଧରା ହେଇଥିଲା। ମାଛକୁ ଭଲସେ ବଛା ହେଇକି ଧୁଆ ହେଇଯାଇଥିଲା। ତା ଦେହରେ ଲୁଣ, ହଳଦୀ କିଛି ପକାଇ ଗୋଳା ହେଇଗଲା। କଡ଼ାରେ ତେଲ ପକାଇଥିଲି, ତେଲ ତାତିଗଲାଣି। ସେଥିରେ ମାଛ ପକାଇକି ମାଛକୁ ଭଲସେ ଭାଜିବା। ଇଏ ଯେତେବେଳେ ଚୁନା ମାଛ କଞ୍ଚା କଞ୍ଚା ରଖିଲେ ଭଲ ଲାଗିବନି, ଟିକେ ମୁଡ଼ମୁଡ଼ ଟାଇପ୍ର ଥିବ। ଭାଜିକି ଏରାକୁ କାଢ଼ିଦେବେ। ମାଛଟା ଭଲସେ ଭାଜିକି ସବୁ ଗୋଟେ ଜାଗାକୁ ରଖିଦେଲି। ମାଛ ଭାଜି ସାରିଲା ପରେ ସେଇ ତେଲରେ ମୁଁ ଆଳୁ କାଟିକି ରଖିଥିଲି, ଆଳୁକୁ ଭାଜିଦେଲି। ଆଳୁ ଭାଜିଦେଲି, ଅଳ୍ପ ଟିକେ ହେଲା ପରେ ତା ଦେହରେ ଫୁଲକୋବି କାଟିଥିଲି। ଆଳୁ କୋବିକି ମିଶାଇ ଭଲସେ ଭାଜିଲି। ଆଳୁ କୋବି ଭଜା ହେଉଛି ସିଆଡ଼େ, ଏପଟେ ମସଲା ସଜାଡ଼ିଲି। ରସୁଣ, ଅଦା, ସୋରିଷ, ଜିରା ଆଉ ପିଆଜ ସବୁ ଦେଇକି ଗୋଟେ ଭଲସେ ପେଷ୍ଟ କରିଦେଲି। ଭଲ ପେଷ୍ଟ ଗୋଟେ କରିଦେଲି। ମସଲା ପେଷ୍ଟ ରେଡ଼ି ହେଇଗଲା। ଏଥର ମସଲା ପେଷ୍ଟ ରେଡ଼ି। ମସଲା ପେଷ୍ଟ ଏପଟେ ହେଇଗଲା, ସେପଟେ ଆମ କୋବି ଆଳୁ ଭଜା ଚାଲିଛି। ସେ ଟିକେ ହେଇଗଲା ପରେ କୋବି ଆଳୁକୁ କାଢ଼ିଦେବି ଗୋଟେ ଜାଗାକୁ। କୋବି ଆଳୁ ଏଠି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଯେଉଁ କଡ଼େଇଟା ଥିଲା, ସେ କଡ଼େଇରେ ଆଉ ତେଲ ଦେଇକି, ସୋରିଷ ତେଲରେ କରିଲେ ମାଛ ତରକାରୀଟା ଭଲ ବାସ୍ନା ହୁଏ। ତା ଦେହରେ ଟିକେ ଫୁଟା ପକାଇଦେଲି, ଜିରା, ସୋରିଷ। ସେ ଫୁଟିଗଲା ପରେ କିଛି କଞ୍ଚା ପିଆଜ କାଟିକି ରଖିଥିଲି, ପକାଇଦେଲି। କଞ୍ଚା ପିଆଜକୁ ଭଲସେ ଖେଳେଇକି ଫ୍ରାଏ କରିବାକୁ ରହିଲି, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଟମାଟୋ କାଟିଥିଲି, ଟମାଟୋ 2ଟା 3ଟା କାଟିଥିଲି, ତାକୁ ଟିକେ ପକାଇଦେଲି ଭାଜିବା ପାଇଁ। ଟମାଟରକୁ ଟିକେ ପିଆଜ ସାଙ୍ଗେ ଭଲସେ ଭାଜିଲି। ଭାଜି ହେଇ ଆସିଲା ବେଳକୁ ତା ଦେହରେ ପକାଇବି ମସଲା କିଛି ପକାଇବି, କିଛି ପଡ଼ିବନି, ଦେଶୀ ବାଗରେ ହେବ ଦେଶୀ ମାଛ ତରକାରୀ। ଏଠି ଲୁଣ ପକାଇଲି, ତାପରେ ହଳଦୀ ପାଉଡ଼ର ପକାଇବି। ହଳଦୀ ପାଉଡ଼ର ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ। ଲୁଣ ପକାଇ ତାକୁ ଭଲସେ ଟିକେ ଭାଜିଲି। ସେଠି ତା ଦେହରେ ପକାଇବି ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ମସଲାକୁ ଟିକେ ଭଲସେ ଘାଣ୍ଟି ଦେବେ, କାହିଁକିନା ଟିକେ ଲଙ୍କାଟା ମିଶିଗଲେ ପିଆଜ ଟମାଟୋରେ ତରକାରୀଟା ଟିକେ ଲାଲ ହେବ। ସେଇଠୁ ତା ଦେହରେ ଟିକେ ହେଇଗଲା ପରେ ବାଟିଥିଲି ଯେଉଁ ମସଲା, ସୋରିଷ ମସଲା, ତାକୁ ପକାଇଦେଲି। ସୋରିଷ ମସଲା ପକାଇ ମସଲାକୁ ଟିକେ କଷିଲି, ଭଲସେ ଟିକେ କଷିଦେଲି। ଅଧିକା ବି କଷିବେନି, ସୋରିଷ ପିତା ଲାଗିବ। ମସଲା ପକାଇ ତା ଦେହରେ କଷିଲି। କଷି ହେଇଗଲା ପରେ ଯେଉଁ କୋବି ଆଳୁ କାଟିଥିଲି, ତାକୁ ପକାଇକି ଟିକେ ତା ଦେହରେ କଷିଦେଲି। କଷି ସାରିଲା ପରେ ଭଲସେ ଏପଟ ସେପଟ କରିକି କଷିଲି। 2-3 ମିନିଟ୍ କଷିଲି, ବେଶୀ ସମୟ କଷିନି। କଷି ଦେଇ ଦେଖନ୍ତୁ କେତିକି ସମୟ କଷୁଛି। କଷି ହେଇଗଲା। କଷି ହେଇଗଲା ପରେ ତା ଦେହରେ ଆପଣ ପାଣି ଦେଇଦେବେ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ଯଦି ଝୋଳ ଅଧିକା ରଖିବେ, ସେଇ ହିସାବରେ ପାଣି ଦେବେ। ଯଦି ରାଇ କରିବେ, ସେଇ ହିସାବରେ ପାଣି ଦେବେ। ମୁଁ କ'ଣ କଲି, କଷି ସାରିଲା ପରେ ତା ଦେହରେ ପାଣି ଦେଇଦେଲି। ଆମର ଝୋଳ ହେବନି କି ରାଇ ହେବନି, ଟିକେ ମଝି ମିଡ଼ିଲ୍ ସାଇଜ୍ ରହିବ, ମୁଁ ସେଇ ହିସାବରେ ପାଣିଟାକୁ ଦେଇଦେଲି। ପାଣି ଦେଇଦେଇକି ମସଲା, କୋବି, ପାଣି ସବୁ ଭଲସେ ଖେଳେଇ ଦେବେ। ସବୁ ମିଶି ମାସିଯିବ, ଯେମିତି ମସଲା ପାଣି ସବୁ ସମାନ ହେଇଯିବ। ମସଲା ହେଇଗଲା ପରେ ତରକାରୀ ସିଝିଗଲା। ତା ଦେହରେ ମାଛ ପକାଇଦେଲି। ଚୁନା ମାଛ ପକାଇ ତାକୁ ଗୋଳେଇ ଦେବେ। ଚୁନା ମାଛ ଟିକେ ତରକାରୀରେ ଭଲସେ ଟିକେ ଫୁଟିଗଲେ 2 ମିନିଟ୍ ଖଣ୍ଡେ, ମାଛ ତରକାରୀଟା ଟିକେ ଟେଷ୍ଟ ଲାଗିବ। ମାଛ ତରକାରୀ, ଚୁନା ମାଛ କୋବି ଆଳୁ ତରକାରୀଟା ଆପଣ ଏମିତି ଘରେ ବନେଇବେ। ତରକାରୀ ହେଇଗଲା ପରେ ତା ଦେହରେ କିଛି ଧନିଆ ପତ୍ର ପକାଇଦେଲି। ହେଇଗଲା ଆମର ଚୁନା ମାଛ ତରକାରୀ ରେଡ଼ି। ମୋ ସ୍ୱାମୀ ପାଇଁ ଭାତ, ଚୁନା ମାଛ କୋବି ଆଳୁ ତରକାରୀ ବାଢ଼ିଦେଲି। ଆପଣଙ୍କୁ ମୋର ଏଇ ଆଜିର ରୋଷେଇ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଚୁନା ମାଛ କୋବି ତରକାରୀ କେମିତି ଲାଗେ ଆପଣଙ୍କୁ? ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋର ରୋଷେଇ ରେସିପି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଭୁଲିବେନି।